ओम शांति। ओम शांति। ଆଜି ଆମେ ଆଲୋଚନା କରିବା 12 ନଭେମ୍ବର 2025ର ବ୍ରହ୍ମକୁମାରୀ ଦୈନିକ ମୁରଲି। ଏହା ଉପରେ ଆମେ ଗୋଟେ ଗମ୍ଭୀର ଅନୁଶୀଳନ କରିବା। ହଁ ନିଶ୍ଚୟ, ଏଥିରେ ବହୁତ ମହତ୍ୱପୂର୍ଣ୍ଣ କଥା ସବୁ ଅଛି। ହଁ, ସେଇଥିପାଇଁ ଆମେ ଚାହୁଁଛୁ ଶ୍ରୋତାମାନେ ପୁରା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତାହେଲେ ଯାଇ ଏହାର ଯୋଉ ସୂକ୍ଷ୍ମ କଥା ଅଛି ତାକୁ ଭଲ ଭାବରେ ବୁଝିହେବ। ଏକଦମ ଠିକ। ଆଉ ହଁ, ଯଦି ଏମିତି ଆଧ୍ୟାତ୍ମିକ ଚିନ୍ତନ ମାନେ ଦୈନିକ ମୁରଲି ଆଉ ଅନ୍ୟ ବିଷୟ ସବୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ମୁରଲିର ମୁଖ୍ୟ କଥାଗୁଡ଼ିକୁ କେବଳ ବୁଝିବାନି, ତା ଭିତରେ ଯୋଉ ଗଭୀର ଅର୍ଥ ଅଛି ହଁ, ଆଉ ଆମ ଜୀବନରେ ତାକୁ କେମିତି ଲଗେଇବା ସେ ବିଷୟରେ ବି ଟିକେ କଥା ହେବା। ବହୁତ ବଢ଼ିଆ। ଆଜି ମୁରଲିର ମୂଳ ସାରାଂଶ ହିଁ ବହୁତ ମଜେଦାର ଅଛି। କ'ଣ ଅଛି? ମଧୁର ସନ୍ତାନଗଣ, ତୁମେ ଜାଣ ଯେ ଇଏ ଡ୍ରାମା ଏକ ଖେଳ, ତେଣୁ ଧନ୍ୟବାଦ ଦେବାର କୌଣସି ପ୍ରଶ୍ନ ନାହିଁ। ଦେଖିଲେ, ଆରମ୍ଭରୁ ହିଁ କେତେ ଗଭୀର କଥା। ବାଃ, ଏଇ ପ୍ରଥମ ଲାଇନଟା ହିଁ ତ ବହୁତ କିଛି ଭାବିବାକୁ ବାଧ୍ୟ କରୁଛି। ମାନେ ଜୀବନ ଗୋଟେ ପୂର୍ବ ନିର୍ଦ୍ଧାରିତ ଡ୍ରାମା। ଏଇଟାକୁ ମାନି ନେଲେ ବାବା କହୁଛନ୍ତି ପିତା, ଶିକ୍ଷକ ବା ଗୁରୁଙ୍କୁ ଧନ୍ୟବାଦ ଦେବାର ପ୍ରଶ୍ନ ହିଁ ନାହିଁ, କାରଣ ସବୁ ତ ଫିକ୍ସଡ। ହଁ, କିନ୍ତୁ ଏଇଟା ଟିକେ ଅଡ଼ୁଆ ଲାଗୁନି? ମାନେ ସାଧାରଣ ଜୀବନରେ ଆମେ ତ କୃତଜ୍ଞତାକୁ ବହୁତ ଗୁରୁତ୍ୱ ଦେଉ। ଏ ଦାର୍ଶନିକ କଥା ଆଉ ଆମ ପ୍ରତିଦିନରେ ବ୍ୟବହାର, ଏ ଭିତରେ ବାଲାନ୍ସ କେମିତି ଆସିବ? ହଁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଏଠି ଧନ୍ୟବାଦର ପ୍ରଶ୍ନ ନାହିଁ କହିବା ମାନେ ନୁହେଁ ଯେ ଆମେ କାହା ପ୍ରତି କୃତଜ୍ଞ ହେବାନି ବା ଭଲ ବ୍ୟବହାର ଦେଖେଇବାନି, ସେମିତି ନୁହେଁ। ଆଚ୍ଛା। ଏଇଟା ଗୋଟେ ବହୁତ ଗଭୀର ସ୍ତରର ବୋଧ। ମାନେ ଯେତେବେଳେ ଆମେ ପୁରା ବୁଝିଯାଉଛେ ଯେ ପ୍ରତିଟି ଆତ୍ମା ନିଜ ନିଜ ପାର୍ଟ ବଜାଉଛନ୍ତି, ଏପରିକି ସ୍ୱୟଂ ପରମାତ୍ମା ବି ଡ୍ରାମା ଅନୁସାରେ ହିଁ ନିଜ କାମ କରୁଛନ୍ତି, ସେତେବେଳେ ଯୋଉ ବ୍ୟକ୍ତିଗତ କର୍ତ୍ତୃତ୍ୱ ଭାବ ଥାଏ, ମାନେ ମୁଁ କଲି ବା ସେ ମୋ ପାଇଁ କଲେ, ସେ ଭାବନାଟା କମିଯାଏ। ବୁଝିଲି, ମାନେ ଅହଙ୍କାର କମିଯାଏ। ଏକଦମ। ଆଉ ଦୋଷ ଦେବା ଭାବନାରେ କମିଯାଏ। ଆଉ ଯେତେବେଳେ ଆମେ ଏଇ ଡ୍ରାମାକୁ ବୁଝିଯାଉ, ପୁରା 5000 ବର୍ଷର ଚକ୍ର, ହଁ। ସେଇଟା ଆମ ବୁଦ୍ଧିରେ ସ୍ପଷ୍ଟ ହେଇଯାଏ, ଏକଦମ ସ୍ପଷ୍ଟ। ଆଚ୍ଛା। ଆଉ ଏଇଟା ହିଁ ଆମକୁ ସ୍ୱଦର୍ଶନ ଚକ୍ରଧାରୀ କରାଏ। ହଁ। ଆମେ ତିନି ଲୋକ, ନିରାକାରୀ, ସୂକ୍ଷ୍ମ, ସାକାରୀ ଆଉ ତିନି କାଳ, ଆଦି ମଧ୍ୟ ଅନ୍ତ, ସବୁ ଜାଣିଯାଉ। ତେଣୁ ପିତା ଆମକୁ ତ୍ରିକାଳଦର୍ଶୀ ବନାନ୍ତି। ହଁ, ତ୍ରିକାଳଦର୍ଶୀ। ତେଣୁ କୃତଜ୍ଞତା ଭାବ ତ ରହିବ, ସ୍ୱାଭାବିକ କଥା, କିନ୍ତୁ ତା ପଛରେ ଗୋଟେ ବଡ଼ ବୁଝାମଣା ରହିବ ଯେ ସବୁ ଏକ ମହାନ ଯୋଜନାର ଅଂଶ। ବୁଝିଲି। ତେବେ ଏହି ବୋଧ ହିଁ ଆମକୁ ଆସ୍ତିକ ବନାଏ, ନୁହେଁ କି? ହଁ, ନିଶ୍ଚୟ ଆସ୍ତିକ୍ତ ବନାଏ। କାରଣ ଆଗରୁ ମାନେ ଏଇ ଜ୍ଞାନ ନଥିଲା ବେଳେ ଆମେ ନିଜକୁ ପୁରା ଅନାଥ ଭଳିଆ ଭାବୁଥିଲୁ, ଦୁନିଆର ଦୁଃଖ ସୁଖରେ ଭାସି ଯାଉଥିଲୁ। ସତ କଥା। ଏବେ ଅସୀମର ପିତାଙ୍କୁ ଚିହ୍ନି ତାଙ୍କ ପିଲା ହେଇ ଗୋଟେ ପ୍ରକାରର ସୁରକ୍ଷା ଲାଗୁଛି, ନିଶ୍ଚିନ୍ତ ଲାଗୁଛି। ଯେମିତି ମୁରଲୀରେ କୁହାଯାଇଛି, ଅସୀମର ପିତା ହିଁ ଅସୀମ ସୁଖ ଦେଇପାରିବେ। ହଁ ତ। ତେବେ ଦରକାର। ହଁ, ଏ ଜ୍ଞାନକୁ ଅନ୍ୟମାନଙ୍କୁ ବୁଝେଇବା ପାଇଁ, ମାନେ ସେବା କରିବା ପାଇଁ ନିଜ ଭିତରେ ତ ଶକ୍ତି ଦରକାର। ଆଉ ସେ ଶକ୍ତି ଆସିବ କୋଉଠୁ? ସେଇଟା ଆସିବ ସ୍ମୃତିରୁ, ମାନେ ଯୋଗରୁ। ପିତା ତ ନିଜେ ଶକ୍ତିଶାଳୀ, ଜ୍ଞାନର ସାଗର। ହଁ। ଆମକୁ ସେହି ପିତାଙ୍କୁ ମନେ ପକେଇ ନିଜକୁ ଶକ୍ତିରେ ଭରିବାକୁ ପଡ଼ିବ। ସେହି ଯୋଗର ଶକ୍ତି ଦ୍ୱାରା ହିଁ ଆମେ ପୁଣି ବିଶ୍ୱର ମାଲିକ ହେବା, ସ୍ୱର୍ଗର ବାଦଶାହୀ ପାଇବା। ଓକେ, ଏଇଟାକୁ ଟିକେ ଖୋଲିକି ଦେଖିବା। ମୁରଲୀରେ ଜ୍ଞାନ ଆଉ ଯୋଗ ମାନେ ସ୍ମୃତି, ଏ ଦିଟା ଭିତରେ ଗୋଟେ ପାର୍ଥକ୍ୟ ଦେଖାଯାଇଛି। ହଁ, ବହୁତ ସ୍ପଷ୍ଟ ଭାବେ କୁହାଯାଇଛି ଜ୍ଞାନ ହେଉଛି ଆୟର ସାଧନ, କିନ୍ତୁ ଯୋଗ ହେଉଛି ଶକ୍ତି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଭଳି ଲାଗୁଛି। ଏହାର ପ୍ରକୃତ ମାନେ କ'ଣ, ଆଉ ଆମ ପୁରୁଷାର୍ଥ ପାଇଁ ଏଇଟା ଏତେ ଜରୁରୀ କାହିଁକି? ଏଠି ଗୋଟେ ମଜାଦାର କଥା ଅଛି, ଦେଖନ୍ତୁ। ଜ୍ଞାନ ମାନେ ଯେମିତି 84 ଜନ୍ମର ଚକ୍ର, ସୃଷ୍ଟିର ଇତିହାସ, ଭୂଗୋଳ, ଆତ୍ମା କିଏ, ପରମାତ୍ମା କିଏ, ଏସବୁ ଜାଣିବା ବା ବୁଝିବା ଟିକେ ସହଜ। ହଁ, ବୁଦ୍ଧିରେ ଧରି ହେଉଛି। ପିତା ନିଜେ ବି କହୁଛନ୍ତି, ମୁଁ ତୁମକୁ ସହଜେ ଜ୍ଞାନ ଶୁଣାଉଛି। ଏଇଟା ବୁଦ୍ଧିର କାମ। କିନ୍ତୁ ଯୋଗ ମାନେ ପରମପିତା ପରମାତ୍ମା ଶିବ ବାବାଙ୍କୁ ମନେ ପକେଇବା, ନିରନ୍ତର। ହଁ, ନିରନ୍ତର ତାଙ୍କ ସାଙ୍ଗରେ ବୁଦ୍ଧିର ସମ୍ବନ୍ଧ ଯୋଡ଼ିବା, ଏଇଟା ହେଉଛି ଶକ୍ତିର ମୂଳ ସୋର୍ସ। ଏଇଟା ହୃଦୟର କଥା, ଅନୁଭବର କଥା। ଆଚ୍ଛା। ଆଉ ପିତା ଏଇ ସ୍ମୃତି ଉପରେ ଏତେ ଜୋର ଦେଉଛନ୍ତି କାରଣ ଏଇଟା କେବଳ ମନକୁ ଶାନ୍ତି ଦିଏନି, ଏଇଟା ଆମର ଯୋଉ ଜନ୍ମଜନ୍ମର ପାପକର୍ମ ଜମା ହୋଇଛି, ହଁ। ବିକର୍ମ, ହଁ। ସେ ବିକର୍ମକୁ ଜଳେଇ ଦେବାର, ମାନେ ଭସ୍ମ କରିବାର ଏକମାତ୍ର ଉପାୟ। ଓହୋ। ତେଣୁ ଜ୍ଞାନ ଆମକୁ ବାଟ ଦେଖାୟ, କିନ୍ତୁ ଯୋଗ ଆମକୁ ସେ ବାଟରେ ଚାଲିବାର ଶକ୍ତି ଦିଏ। ଆଉ ବିକର୍ମ ବିନାଶ ନ ହେଲେ ଆମେ ପବିତ୍ର କେମିତି ହବା, ସ୍ୱର୍ଗର ଅଧିକାରୀ କେମିତି ହବା? ଠିକ୍ କହିଲେ। ତେବେ ଆମର ମୂଳ ଲକ୍ଷ୍ୟ ହେଲା ପବିତ୍ର ହେବା।
ଆଉ ସେଇଟା ପୂରାପୂରି ଭାବେ ଏଇ ସ୍ମୃତିର ଅଭ୍ୟାସ ସାଙ୍ଗରେ ଜଡ଼ିତ। ଏକଦମ। ଆମେ ତ ଯୁଗ ଯୁଗ ଧରି ଦିତେ ତୀର୍ଥ ବ୍ରତ ଦାନ କରୁଥିଲେ, କାହିଁକି ନା ମୁକ୍ତି ପାଇଁ, ଶାନ୍ତି ପାଇଁ, ପବିତ୍ର ହେବା ପାଇଁ। ହଁ, ଭକ୍ତି ମାର୍ଗରେ ସେୟା ହିଁ କରୁଥିଲେ। ଆଉ ଏବେ ବାବା କହୁଛନ୍ତି ସେଇ ପବିତ୍ରତା ଆଣିବାର ଅସଲି ଚାବି ହେଲା ତାଙ୍କୁ ମନେ ପକେଇବା। ଏଇ ପ୍ରସଙ୍ଗରେ ଅଶରୀରୀ ସ୍ଥିତି କଥା ବି ଆସୁଛି। ଏଇଟା କ'ଣ ଜିନିଷ ଆଉ ଏହା ସ୍ମୃତି ସହ କେମିତି ଯୋଡ଼ା? ଅଶରୀରୀ ମାନେ ଶରୀର ନୁହେଁ, ଏଇ ସଚେତନତାର ରହିବା। ଓ, ନିଜକୁ ଦେହ ନ ଭାବି ଆତ୍ମା ଭାବିବା। ହଁ, ଠିକ୍ ସେୟା। ପିତା କହୁଛନ୍ତି ଯଦି ଦିନରେ ଗୋଟିଏ ଘଣ୍ଟା ବି ଏଇ ଅଶରୀରୀ ସ୍ଥିତିରେ ସ୍ଥିର ହେଇ ବସିପାରିବ, ତାହେଲେ ବହୁତ ପାପ କଟିଯିବ ଆଉ ତୁମେ ପବିତ୍ର ହେବାକୁ ଲାଗିବ। ଏଇଟାକୁ ନିନ୍ଦ ସାଙ୍ଗରେ ତୁଳନା କରାଯାଇପାରେ। କିନ୍ତୁ ଗୋଟେ ବଡ଼ ଫରକ ଅଛି। କ'ଣ ସେ ଫରକ? ଦେଖନ୍ତୁ, ନିଦରେ ବି ଆମେ ଶରୀରକୁ ଭୁଲି ଯାଇଥାଉ। ତେଣୁ ସେ 6-8 ଘଣ୍ଟା ଭିତରେ କିଛି ନୂଆ ପାପ କର୍ମ ତ କରୁନା। ହଁ, ସେଟା ଠିକ୍। କିନ୍ତୁ ନିଦ ହେଉଛି ତମଗୁଣୀ ଅବସ୍ଥା। ସେଥିରେ ପୁରୁଣା ପାପ କମେନି। କିନ୍ତୁ ଅଶରୀରୀ ହେବାର ଅଭ୍ୟାସ ହେଉଛି ପୁରା ସଚେତନ, ସତଗୁଣୀ। ଆଚ୍ଛା, ଏଟା ଆକ୍ଟିଭ୍ ପ୍ରସେସ୍। ହଁ, ଏଥିରେ ଆମେ ନିଜକୁ ଆତ୍ମା, ଶାନ୍ତି ସ୍ୱରୂପ, ସତ୍ୟ, ଚୈତନ୍ୟ ସ୍ୱରୂପ ଅନୁଭବ କରୁ। ଆଉ ପରମପିତା ପରମାତ୍ମା, ଯିଏ ଶାନ୍ତି ଆଉ ସୁଖର ସାଗର, ତାଙ୍କୁ ମନେ ପକାଉ। ଏଇ ସଚେତନ ସ୍ମୃତି ହିଁ ଆମ ପାପ କର୍ମର ବୋଝକୁ ହାଲୁକା କରେ। ମାନେ ଶରୀରରେ ରହି କାମ କରିବି। ଦେହର ଭାନରୁ ଉପରେ ରହିବା। ହଁ, ମୋ ଆତ୍ମା, ଏ ଶରୀର ମୋର ବସ୍ତ୍ର, ମୁଁ ଏହାର ମାଲିକ, ଏ ମୋ ଦାସ ନୁହେଁ। ଏଇ ସ୍ମୃତିଟା ହିଁ ଶକ୍ତି ଦିଏ। ଏଠି କଥାଟା ଆହୁରି ମଜାଦାର ହେଇଯାଉଛି। ମୋରଲୀରେ ମାଗିବା ବିରୁଦ୍ଧରେ ବହୁତ କଡ଼ା କଥା କୁହାଯାଇଛି। ହଁ, ବହୁତ ସ୍ପଷ୍ଟ ଭାବରେ। ପିତାଙ୍କୁ ଆଶୀର୍ବାଦ ବା ଦୟା ମାଗିବନି, କୌଣସି ମଣିଷକୁ ଧନ ବା ସାହାଯ୍ୟ ମାଗିବନି। ଏମିତି ବି କୁହାଯାଇଛି ମାଗିବା ଅପେକ୍ଷା ମରିଯିବା ଭଲ। ବାପରେ, ଏତେ କଠୋର ଭାବେ କାହିଁକି କୁହାଯାଇଛି? ଆମ ସମାଜରେ ତ ସାହାଯ୍ୟ ମାଗିବା ସାଧାରଣ କଥା। ହଁ, ଏର କାରଣଟା ବୁଝିବା ଦରକାର। କାରଣଟା ହେଲା ଆମେ ଏବେ ଯୋଉ ବାଟରେ ଅଛୁ ସେଟା ଭକ୍ତି ମାର୍ଗ ନୁହେଁ। ଏଟା ଜ୍ଞାନ ମାର୍ଗ। ହଁ, ଭକ୍ତି ମାର୍ଗରେ ଆମେ ଈଶ୍ୱରଙ୍କୁ, ମଣିଷଙ୍କୁ ମାଗି ମାଗି ଅଭ୍ୟାସ କରିଦେଇଛେ। କିନ୍ତୁ ଏଠି ଆମେ ବୁଝୁଛେ ଯେ ସବୁ ତ ଡ୍ରାମା ଅନୁସାରେ ଚାଲିଛି। ଯୋଉ ଆତ୍ମାମାନେ ଆଗକଳ୍ପରେ ପୁଣ୍ୟ କରିଥିଲେ ବା ଏଇ ଯଜ୍ଞରେ ସାହାଯ୍ୟ କରିଥିଲେ, ସେମାନେ ଡ୍ରାମା ଅନୁସାରେ ଏବେ ବି ଦେବେ। ତାଙ୍କୁ ମାଗିବାର କିଛି ଦରକାର ନାହିଁ। ଆଚ୍ଛା, ଯିଏ ଦେବାର ଥିବ ସେ ଦେବ। ହଁ, ଯେଉଁମାନେ ନିଜର ଉଚ୍ଚ ପଦ ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନେ ନିଜ ଇଚ୍ଛାରେ ହିଁ ସହଯୋଗ କରିବେ। ଆଉ ପିତାଙ୍କୁ ଦୟା ବା ଆଶୀର୍ବାଦ ମାଗିବା ମାନେ କ'ଣ? ମାନେ ଆମେ ନିଜ ପୁରୁଷାର୍ଥ ଉପରେ ବା ଡ୍ରାମା ଉପରେ ଭରସା କରୁନୁ। ଓହୋ। ପିତାଙ୍କ କାମ ହେଉଛି ଜ୍ଞାନ ଦେଇ ଆମକୁ ପତିତରୁ ପାବନ କରିବା, ଆମ ଇଚ୍ଛା ପୂରଣ କରିବା ନୁହେଁ। ଏଇଟା ଆମକୁ ଆତ୍ମନିର୍ଭରଶୀଳ ହେବାକୁ ଶିଖାଉଛି। ନିଜ କର୍ମ ଆଉ ଡ୍ରାମା ଉପରେ ପୁରା ବିଶ୍ୱାସ ରଖିବାକୁ କହୁଛି। ଦେଖନ୍ତୁ, ପିତା ନିଜେ ତ ପିଲାଙ୍କୁ କେବେ ପଇସା ମାଗନ୍ତିନି। ସେ କୁହନ୍ତି ଏ ଯଜ୍ଞ ବା ସେବା ପାଇଁ ଯାହା ଦରକାର ସେଇଟା ଆପେ ଆପେ ଆସିଯିବ, ଭଣ୍ଡାର ଭରିଯିବ। ସନ୍ନ୍ୟାସୀଙ୍କ ସହ ବି ତୁଳନା କରାଯାଇଛି। ହଁ, ସନ୍ନ୍ୟାସୀମାନେ ଗୃହସ୍ଥୀଙ୍କଠୁ ମାଗନ୍ତି। କିନ୍ତୁ ଆମେ ତ ନିଜେ ଗୃହସ୍ଥରେ ରହି ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ତେଣୁ ମାଗିବାର ପ୍ରଶ୍ନ ହିଁ ନାହିଁ। ବରଂ ଏବେ ଯାହା ଆମେ ଯଜ୍ଞ ସେବାରେ ଦେଉଛେ, ତାର ଫଳ 21 ଜନ୍ମ ପାଇଁ ମିଳିବ। ଏସବୁ କଥାକୁ କେମିତି ଉତାରିବା? ମୁରଲୀରେ କିଛି ପ୍ରାକ୍ଟିକାଲ ଟିପ୍ସ ଦିଆଯାଇଥିବ ନିଶ୍ଚୟ। ହଁ, ନିଶ୍ଚୟ। ଯେମିତି ମୁଁ ଦେଖୁଛି ନିୟମିତ ମୁରଲୀ ପଢ଼ିବା ବା ଶୁଣିବା ଉପରେ ବହୁତ ଜୋର ଦିଆଯାଇଛି। ବାବା କହିଛନ୍ତି ଯଦି ଗୋଟିଏ ଦିନର ମୁରଲୀ ବି ମିସ୍ କଲ, ତେବେ ବହୁତ ଗଭୀର କଥା ବୁଝିବାରୁ ବଞ୍ଚିତ ହେଇଯିବ। ଏଇଟା ଏତେ ଇମ୍ପର୍ଟାଣ୍ଟ କାହିଁକି? ହଁ, ନିୟମିତ ମୁରଲୀ ପଢ଼ିବା ତ ଏକଦମ ବେସ୍, ମୂଳଦୁଆ। କାରଣ ପ୍ରତିଦିନ ପିତା ନୂଆ ନୂଆ ପଏଣ୍ଟସ୍ ଦିଅନ୍ତି, ଗଭୀର ରହସ୍ୟ ଖୋଲନ୍ତି ଆଉ ପୁରୁଷାର୍ଥ ପାଇଁ ପ୍ରେରଣା ଦିଅନ୍ତି। ଗୋଟିଏ ଦିନର ମୁରଲୀ ବି ବହୁତ କିଛି ଶିଖେଇପାରେ। ଆଉ ଏହା ସହିତ ନିଜର ପୁରୁଷାର୍ଥ ଉପରେ ବେଶୀ ଧ୍ୟାନ ଦେବାକୁ କୁହାଯାଇଛି, ବିଶେଷ କରି ସ୍ମୃତିର ଅଭ୍ୟାସ। ହଁ, ଯୋଗ ଉପରେ। ଆଉ ଏଥିପାଇଁ ଗୋଟେ ବହୁତ ଭଲ ଟୁଲ୍ ହେଉଛି ନିଜର ସ୍ମୃତିର ଚାର୍ଟ ବା ଡାଏରୀ ରଖିବା। ବାବା ବାରମ୍ବାର କହନ୍ତି, ଡାଏରୀ ରଖ। ହଁ, ଏଇଟା କ'ଣ ପାଇଁ ଏତେ ଜରୁରୀ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଛି। ଆମେ ପ୍ରକୃତରେ ନିଜ ଆଧ୍ୟାତ୍ମିକ ପ୍ରୋଗ୍ରେସ ପାଇଁ କେତେ ସିରିୟସ୍, କେତେ ଚେଷ୍ଟା କରୁଛୁ? ଠିକ୍। ଡାଏରୀ ଖାଲି ଗୋଟେ ରେକର୍ଡ ନୁହେଁ, ଏଇଟା ହେଉଛି ଆତ୍ମନିରୀକ୍ଷଣର ଗୋଟେ ବହୁତ ଭଲ ମାଧ୍ୟମ। ପ୍ରତିଦିନ ରାତିରେ ଶୋଇବା ଆଗରୁ ନିଜକୁ ପଚାରିବା, ମୁଁ କେତେ ସମୟ ବାବାଙ୍କୁ ମନେ ପକେଇଲି, କେତେ ସମୟ ଅଶରୀରୀ ହେଲି,
କୋଉ ବିକାର ଉପରେ ଜିତିଲି, କୋଉଠି ଭୁଲ କଲି। ଓହୋ, ମାନେ ସଚ୍ଚା ହିସାବ। ହଁ, ପୁରା ସଚ୍ଚା ହିସାବ। ଏମିତି କଲେ ଆମେ ନିଜର ପ୍ରୋଗ୍ରେସକୁ ଟ୍ରାକ୍ କରିପାରିବା, କୋଉଠି ବେଶୀ ମେହନତ ଦରକାର ସେଟା ଜାଣିପାରିବା। ବହୁତ ପିଲା ଏଇ ଚାର୍ଟ ରଖି ବହୁତ ପରିବର୍ତ୍ତନ ଆଣିଛନ୍ତି ନିଜ ଭିତରେ। ଆଚ୍ଛା। ଏମିତି କଲେ ଆମେ ନିଜ ଉପରେ ନିଜେ ଦୟା କରୁ, ମାଗିକି ନୁହେଁ, ନିଜ ପୁରୁଷାର୍ଥ ବଳରେ। ବୁଝିଲି। ଆଉ ପିତାଙ୍କ ଭୂମିକା ବିଷୟରେ ବି ତ କିଛି କୁହାଯାଇଛି। ସେ ନିଜକୁ ଆଶୀର୍ବାଦ ଦେବାବାଲା କହୁନାହାନ୍ତି, ନା। ବରଂ ଜଣେ ଶିକ୍ଷକ ଭାବରେ ପଢ଼ାଉଛନ୍ତି। ଆଉ ଏଠି ଷ୍ଟୁଡେଣ୍ଟ ଟିଚର ରିଲେସନସିପ୍ଟା ବି ବଡ଼ ଅଜବ। ମାନେ ଲୌକିକ ସ୍କୁଲରେ ଟିଚର ଆସିଲେ ପିଲା ଉଠି ଠିଆ ହୁଅନ୍ତି। ହଁ ହଁ। କିନ୍ତୁ ଏଠି ସେମିତି ନୁହେଁ। ବାପା ନିଜେ ପିଲାଙ୍କୁ ନମସ୍ତେ କହୁଛନ୍ତି। ଏଇଟା ତ ପୁରା ଅଲଗା। ଏହା ପଢ଼ାପଢ଼ିର ମାହୋଲକୁ କେମିତି ପ୍ରଭାବିତ କରେ? ଏକଦମ ଅଲଗା। ଆଉ ଏଇଟା ବହୁତ ଗଭୀର ଓ ସମ୍ମାନଜନକ ସମ୍ପର୍କ। ପିତା କହନ୍ତି, ତାଙ୍କୁ ଡ୍ରାମାରେ ପଢ଼େଇବାର ପାଠ ମିଳିଛି, ସେ ପଢ଼ଉଛନ୍ତି। ଏଥିରେ କିଛି ଅହଙ୍କାର ନାହିଁ। ସେ ପିଲାମାନଙ୍କୁ ପୁରା ସମାନ ସ୍ତରରେ ଦେଖନ୍ତି। ଆଉ ପିଲାଙ୍କୁ ଠିଆ ହେବା ଦରକାର ନାହିଁ କହି ସେ ଯୋଉ ଭୟ ବା ଫର୍ମାଲିଟି ଥାଏ, ତାକୁ ଦୂର କରିଦେଉଛନ୍ତି। ହଁ, ସହଜ କରିଦଉଛନ୍ତି। ହଁ, ଏହାଦ୍ୱାରା ଗୋଟେ ପ୍ରେମ ଆଉ ସହଜତାର ପରିବେଶ ତିଆରି ହେଉଛି, ଯେଉଁଠି ଜ୍ଞାନ ଗ୍ରହଣ କରିବା ସହଜ ହେଉଛି। ଏଠିକାର ନୀତିନିୟମ, ବାହାର ଦୁନିଆର ପଦ ମର୍ଯ୍ୟାଦା ଦେଖେଇ ହେବା, ଏସବୁଠୁ ପୁରା ମୁକ୍ତ। ଏଇଟା ଶୁଦ୍ଧ ଆତ୍ମିକ ସମ୍ବନ୍ଧ। ବହୁତ ବଢ଼ିଆ। ଏବେ ଟିକେ ବଡ଼ ପର୍ସପେକ୍ଟିଭରୁ ଦେଖିବା। ମୁରଲୀରେ ଖାଲି ନିଜ କଥା ନୁହେଁ, ପୁରା ଦୁନିଆର ଇତିହାସ, ଭୂଗୋଳ, ବିଶ୍ୱ ପରିବର୍ତ୍ତନ କଥା ବି କୁହାଯାଇଛି। ହଁ, ବିଶ୍ୱର ଇତିହାସ ଭୂଗୋଳ। ଭାରତ କେମିତି ନୂଆ ଥିଲା, ସ୍ୱର୍ଗ ପୁଣି ପୁରୁଣା ହେଲା, କଳିଯୁଗ, ଆଉ ଏବେ ପୁଣି ପିତାଙ୍କ ଦ୍ୱାରା ନୂଆ ହେବାକୁ ଯାଉଛି। ଗୀତର ଉଦାହରଣ ଦେଇ ଭାରତର ପ୍ରଶଂସା ଆଉ ପରେ ତାର ବଦନାମୀ, ଏଇ ଯୋଉ କଣ୍ଟ୍ରାଷ୍ଟ ଅଛି, ସେ ବିଷୟରେ ବି କୁହାଯାଇଛି। ହଁ। ଏଇଟା ଆମର ଏବେକାର ସ୍ଥିତିକୁ କେମିତି ଦେଖିବାରେ ସାହାଯ୍ୟ କରୁଛି? ହଁ, ଯଦି ଆମେ ଏହାକୁ ବଡ଼ ଚିତ୍ର ସହ ଯୋଡ଼ିବା, ଏଇଟା ଆମକୁ ଗୋଟେ ଅଦ୍ଭୁତ ଦୃଷ୍ଟିକୋଣ ଦେଉଛି। ବାବା ଆମକୁ ସେ ସୁନେଲି ଅତୀତ କଥା ମନେ ପକାଉଛନ୍ତି। ସତ୍ୟଯୁଗର ଭାରତ। ହଁ, କେମିତି ଥିଲା ସେତେବେଳେ? ସୁନାର ମହଲ, କାନ୍ଥରେ ହିଲା ଜବାହାର ଲାଗିଥିଲା। ସୋମନାଥ ମନ୍ଦିର ତ ଖାଲି ଗୋଟେ ଛୋଟ ନମୁନା ଥିଲା। ବାଃ। ସେଠି କୌଣସି ଦୁଃଖ ନଥିଲା, ଅଶାନ୍ତି ନଥିଲା, ରୋଗ ନଥିଲା, ଅକାଳ ମୃତ୍ୟୁ ନଥିଲା। ସେଟା ଥିଲା ଅସଲି ଅମର ଲୋକ। ଆଉ ଏବେ? ଆଉ ଆଜିର ଦୁନିଆକୁ ଦେଖନ୍ତୁ, ଏଇଟା ମୃତ୍ୟୁଲୋକ ହୋଇଯାଇଛି। ଚାରିଆଡ଼େ ଦୁଃଖ, ଅଶାନ୍ତି, ଭୟ। ଯୋଉ ଭାରତ ଦିନେ ସ୍ୱର୍ଗ ଥିଲା, ଆଜି ନର୍କ ପରି। ଅଧା କଳ୍ପ ଧରି ଆମେ ଖାଲି ତଳୁକୁ ହିଁ ଖସିଛୁ, ନିଜର ଦୈବୀ ଗୁଣ ହରେଇଛୁ। ଏଇ ଜ୍ଞାନ ଆମକୁ ବୁଝଉଛି ଯେ ଆମେ ଏ ପତିତ ଦୁନିଆର ମାଲିକ ନୁହଁ, ଆମେ ଥିଲୁ ସେ ସ୍ୱର୍ଗର ମାଲିକ। ଆଚ୍ଛା। ଆଉ ଏବେ ପିତା ଆସିଛନ୍ତି ଆମକୁ ପୁଣିଥରେ ସେଇ ନୂଆ ଦୁନିଆର, ସେଇ ସ୍ୱର୍ଗର ବାଦଶାହୀ ଦେବା ପାଇଁ। ଏଇଟା ଆମକୁ ବର୍ତ୍ତମାନର ପରିସ୍ଥିତିକୁ ସହିବାକୁ ଶକ୍ତି ଦିଏ, ଆଉ ଭବିଷ୍ୟତ ପାଇଁ ଆଶା ଆଉ ଉତ୍ସାହ ଦିଏ। ଆମ ଭାଗ୍ୟ କେତେ ବଡ଼! ବାବା ଯେତେବେଳେ କହୁଛନ୍ତି ଆମେ କୋଟି କୋଟି ଗୁଣ ଭାଗ୍ୟଶାଳୀ ବା ପଦ୍ମାପଦମ ଭାଗ୍ୟଶାଳୀ, ହଁ। ଏଟା ଖାଲି ଶବ୍ଦ ନୁହେଁ। ଏ ଜ୍ଞାନର ଗଭୀରତାକୁ ଯେତେ ବୁଝିବା, ସେତେ ଭିତରୁ ଖୁସିର ନଶା ଚଢ଼ିବା କଥା। ନିଶ୍ଚୟ ଚଢ଼ିବା କଥା। କୋଉଠି ଆମେ ଗାଁ ଗହଳିର ସାଧାରଣ ଲୋକ ନିଜକୁ ଦୁଃଖୀ, ଅସହାୟ ଭାବୁଥିଲ, ଆଉ କୋଉଠି ଏବେ ନିଜେ ଭଗବାନ ଆସି ଆମକୁ ସ୍ୱର୍ଗର ମାଲିକ ବନେଇବା ପାଠ ପଢ଼ଉଛନ୍ତି। ଏ ଭାବନା ହିଁ ତ କେତେ ଖୁସି ଦବା କଥା, କେତେ ଶକ୍ତି ଦବା କଥା। ଏକଦମ। ଏଇଟା ସତରେ ଗୋଟେ ଅବିଶ୍ୱାସନୀୟ ଟ୍ରାନ୍ସଫର୍ମେସନର ପ୍ରତିଶ୍ରୁତି। ହଁ। ଆଉ ଏ ଜ୍ଞାନ ଏତେ ଅଲୌକିକ, ଏତେ ଅଦ୍ଭୁତ ଯେ ସାଧାରଣ ଲୋକଙ୍କ ବୁଦ୍ଧିରେ ସହଜରେ ପଶେନି। ସତା। ଦୁନିଆର କୌଶାସ୍ତ୍ରରେ ଏ ସୃଷ୍ଟିଚକ୍ର କଥା ବା 84 ଜନ୍ମର କଥା ଅଛି, ନାଇଁ? ବାବା କହନ୍ତି, ଯେଉଁମାନେ ଏ ବ୍ରାହ୍ମଣ କୁଳର ଆତ୍ମା, ଯେଉଁମାନେ ଆଗ କଳ୍ପରେ ବି ଏ ଜ୍ଞାନ ନେଇ ଦେବତା ହେଇଥିଲେ, ଖାଲି ସେମାନଙ୍କ ବୁଦ୍ଧିରେ ହିଁ ଏଟା ସହଜରେ ବସିବ। ସେମାନେ ଶୁଣିଲା ମାତ୍ରେ ଜାଣିପାରିବେ। ହଁ, ସେମାନେ ଶୁଣିଲା ମାତ୍ରେ କହିବେ, ହଁ, ଏଇଟା ଠିକ୍ ଅଛି, ଆମେ ତ ଇୟା ଜାଣିଥିଲୁ, ଖାଲି ଭୁଲି ଯାଇଥିଲୁ। ଗୋଟେ ପୁନରାବୃତ୍ତି ଭଳିଆ ଲାଗିବ। ତେବେ ଏସବୁର ମୋଟାମୋଟି ସାର କ'ଣ? ଆଜି ଆମେ ଯୋଉ ମୁଖ୍ୟ କଥାଗୁଡ଼ିକ ଆଲୋଚନା କଲେ, ସେଗୁଡ଼ିକ ଯଦି ପ୍ରାକ୍ଟିକାଲ ଟେକ୍ଆୱେ ଭାବରେ କହିବା, ତେବେ କ'ଣ ହବ? ହଁ, କ'ଣ କ'ଣ ମୁଖ୍ୟ ଶିକ୍ଷା ମିଳିଲା? ମୋତେ ଲାଗୁଛି, ପ୍ରଥମତଃ ଜୀବନକୁ ଏକ ଡ୍ରାମା ବୋଲି ବୁଝିବା, ଆଉ ସ୍ୱଦର୍ଶନ ଚକ୍ରଧାରୀ ହୋଇ ସ୍ଥିତପ୍ରଜ୍ଞା ରହିବା। ଠିକ୍। ଦ୍ୱିତୀୟରେ, ଶକ୍ତି ଆଉ ପବିତ୍ରତା ପାଇଁ ଜ୍ଞାନ ସାଙ୍ଗକୁ ଯୋଗ, ମାନେ ପିତାଙ୍କ ସ୍ମୃତିକୁ ସବୁଠୁ ବେଶୀ ଗୁରୁତ୍ୱ ଦେବା। ବହୁତ ଜରୁରୀ। ତୃତୀୟରେ, ଶରୀରରେ ଥାଇ ବି ନିଜକୁ ଆତ୍ମା ଭାବି
ଅଶରୀରୀ ସ୍ଥିତିର ଅଭ୍ୟାସ କରିବା। ନିରନ୍ତର। ଚତୁର୍ଥରେ ମାଗିବାର ସଂସ୍କାରକୁ ପୂରାପୂରି ଛାଡ଼ି ଆତ୍ମନିର୍ଭର ହେବା ଆଉ ଡ୍ରାମାରେ ବିଶ୍ୱାସ ରଖିବା। ହଁ, ଆଉ ମାଗିବ ନାହିଁ। ଆଉ ପଞ୍ଚମରେ ନିଜ ଉନ୍ନତି ପାଇଁ ପୁରା ପୁରୁଷାର୍ଥ କରିବା, ମାନେ ନିୟମିତ ମୁରଲି ପଢ଼ିବା, ଜ୍ଞାନ ମନ୍ଥନ କରିବା ଆଉ ସଚ୍ଚା ଦିଲରେ ନିଜର ଚାଟ ରଖିବା। ଏ 5ଟା ପଏଣ୍ଟ ଠିକ୍ ଲାଗୁଛି? ଏକଦମ ସଠିକ୍ ସାରାଂଶ କରିଛନ୍ତି। ଆଉ ଏହା ସହିତ ମୁରଲିରେ ଯୋଉ ଧାରଣା ପାଇଁ ମୁଖ୍ୟ ସାର ଦିଆଯାଇଛି ସେଇଟା ବି ମନେ ରଖିବା କଥା। ହଁ, କ'ଣ ସେଇଟା? ପ୍ରଥମ ହେଲା ସ୍ମୃତିର ଯାତ୍ରାରେ ରହି ଏ ପୁରୁଣା ଶରୀରକୁ ଭୁଲିବାର ଅଭ୍ୟାସ କର। ଶରୀରରେ ଥାଇ ନିଜକୁ ଅଶରୀରୀ ଆତ୍ମା ନିଶ୍ଚୟ କର, ଯାହାଫଳରେ ଭୁଲ କର୍ମ ହେବନି। ଆଚ୍ଛା। ଆଉ ଦ୍ୱିତୀୟ, ବୁଦ୍ଧିରେ ସବୁବେଳେ ଜ୍ଞାନର ମନ୍ଥନ ଚାଲୁ ରହୁ। ଆସ୍ତିକ ହୋଇ ରୁହ, କେବେ ବି ମୁରଲି ମିସ୍ କରନି। ଆଉ ନିଜର ଉନ୍ନତି ପାଇଁ ସତ୍ୟତାର ସହିତ ଚାଟ ନିଶ୍ଚୟ ରଖ। ହଁ, ଏ 2ଟା ପଏଣ୍ଟ ବି ବହୁତ ମହତ୍ୱପୂର୍ଣ୍ଣ। ଆଜିର ବରଦାନ ବି ଏ ଭାବନାକୁ ଆଗକୁ ନେଉଛି। କ'ଣ ଅଛି ବରଦାନ? ନିଜର ପ୍ରତ୍ୟେକ ସଂକଳ୍ପ, ବଚନ ଏବଂ କର୍ମରେ ଆଧ୍ୟାତ୍ମିକ ଶକ୍ତି ଭରି ସର୍ବଦା ଯୁକ୍ତିଯୁକ୍ତ ଏବଂ ଜୀବନମୁକ୍ତ ସ୍ଥିତିରେ ସ୍ଥିତ ହେଉଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ମାନେ ଆମର ପ୍ରତି କାମ ବୁଦ୍ଧି ସହ ଆଉ ବନ୍ଧନମୁକ୍ତ ହେଉ। ବହୁତ ସୁନ୍ଦର। ଆଉ ସ୍ଲୋଗାନଟା ବି ବହୁତ ଭଲ ଅଛି। ଯେଉଁମାନଙ୍କ ପାଖରେ ସତ୍ୟତାର ବିଶେଷତା ଅଛି ସେମାନେ ସଦା ସୁଖ ଏବଂ ଶକ୍ତିର ଅନୁଭବ କରନ୍ତି। ସତ୍ୟତା ନିଜ ପ୍ରତି ଆଉ ପିତାଙ୍କ ପ୍ରତି। ହଁ, ସେହି ସତ୍ୟତା। ଏସବୁ ପଏଣ୍ଟସ୍ ବାସ୍ତବରେ ବହୁତ ଗଭୀର, ଦିନସାରା ମନନ କରିବା ଭଳି। ଶେଷରେ ଗୋଟେ କଥା, ଆଜି ମୁରଳୀରୁ ଯୋଉ ଅବ୍ୟକ୍ତ ସଂକେତ ମିଳିଛି ସେଇଟା ଉପରେ ଟିକେ ଭାବିବା। ହଁ, କୁହନ୍ତୁ। ସଂକେତ ହେଉଛି ଯେପରି ସମୟ ପାଖେଇ ଆସୁଛି ସେହି ଅନୁସାରେ ଅଶରୀରୀ ଏବଂ ବିଦେହୀ ସ୍ଥିତିର ଅଭ୍ୟାସ ବଢ଼ାନ୍ତୁ। ଓହୋ, ସମୟ ସହିତ ଏହାକୁ ଯୋଡ଼ାଯାଇଛି। ହଁ, ଆଉ ଏହାକୁ ଆଗକୁ ଆସୁଥିବା ପରିସ୍ଥିତି ସହ ସିଧା ଯୋଡ଼ି କୁହାଯାଇଛି। କାରଣ ଆଗକୁ ଯେକୌଣସି ପରିସ୍ଥିତି ଆସୁନା କାହିଁକି ସେଥିରେ ଅଚଳ ରହିବା ପାଇଁ ଅଶରୀରୀ ସ୍ଥିତିର ବହୁତ ଅଭ୍ୟାସ ଦରକାର। ଯେଉଁ ପିଲାମାନେ ଏହି ଅଶରୀରୀ ସ୍ଥିତିରେ ସ୍ଥିତ ରହିବେ ତାଙ୍କ ଉପରେ କୌଣସି ପରିସ୍ଥିତି ବା କୌଣସି ପ୍ରକାରର ମାୟାର ଉତ୍ଥାନ ପତନ ପ୍ରଭାବ ପକାଇ ପାରିବ ନାହିଁ। ୱାଃ, କେତେ ବଡ଼ ଆଶ୍ୱାସନା! ତ ଏଇଟା ଆମକୁ ଗୋଟେ ଗଭୀର ପ୍ରଶ୍ନ ପଚାରିବାକୁ ପ୍ରେରଣା ଦେଉଛି। କ'ଣ ସେ ପ୍ରଶ୍ନ? ଆମେ ଖାଲି ଧ୍ୟାନରେ ବସିଥିବା ବେଳେ ନୁହେଁ, ବରଂ ଆମର ଦୈନନ୍ଦିନ କାମଧାମ ଭିତରେ ଚାଲିବା ବେଳେ, ବୁଲିବା ବେଳେ, କାମ କରିବା ବେଳେ ଯଦି ସବୁବେଳେ ସଚେତନ ରହି ଏହି ଅଶରୀରୀ ଭାବରେ ରହିବାର ଅଭ୍ୟାସ କରୁ। ହଁ, ମାନେ ଦେହଠୁ ନିଆରା ଆତ୍ମା ସ୍ମୃତିରେ। ହଁ, ଠିକ୍ ସେଇଆ। ତେବେ ଏହା ଆମ ଜୀବନର ଯୋଉ ଚ୍ୟାଲେଞ୍ଜେସ୍ ଆସୁଛି ତାକୁ ଫେସ୍ କରିବାର ଅନୁଭବକୁ କେମିତି ବଦଳେଇ ଦେଇପାରିବ। ଏଟା ଖାଲି ଗୋଟେ ଥିଓରି ନୁହେଁ, ଏଟା ଗୋଟେ ନିରନ୍ତର ଅଭ୍ୟାସର କଥା। ବହୁତ ସୁନ୍ଦର ଆଉ ବହୁତ ପ୍ରେରଣାଦାୟକ ଚିନ୍ତା। ଆଜିର ଏ ଆଲୋଚନା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ବହୁତ କାମରେ ଆସିବ। ନିଶ୍ଚୟ। ଆମେ ଆଶା କରୁଛୁ ଶ୍ରୋତାମାନେ এই ମହତ୍ୱପୂର୍ଣ୍ଣ କଥାଗୁଡ଼ିକ ଉପରେ ଗଭୀର ଭାବରେ ଚିନ୍ତନ କରିବେ ଆଉ ନିଜ ଜୀବନରେ ଲଗେଇବାକୁ ଚେଷ୍ଟା କରିବେ। ହଁ। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଲା, କିଛି ନୂଆ ଶିଖିବାକୁ ମିଳିଲା, ତେବେ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଲେଖି ଆମକୁ ଜଣାନ୍ତୁ। ଆଉ ହଁ, ଏ ଜ୍ଞାନର ଆଲୁଅ, ଏ ଶାନ୍ତିର ବାର୍ତ୍ତା କେବଳ ନିଜ ପାଖରେ ରଖନ୍ତୁନି, ନିଜ ସାଙ୍ଗସାଥୀ, ପରିବାର ଲୋକଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ହଁ, ଯେମିତି ସମସ୍ତେ ଏହାର ଲାଭ ପାଇବେ। ଆଉ ଆମ ସମସ୍ତଙ୍କୁ ମିଳି ବାବାଙ୍କର ଆଶୀର୍ବାଦ ମିଳିବ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।